ଆସନ୍ତୁ ଆଜି ମୁଁ ବନେଇବା ପଣସ ଦମ୍ ବିରିୟାନୀ। ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ତ ଚିକେନ୍ ବିରିୟାନୀ ଠାରୁ ବି କମ୍ ଲାଗିବନି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ପଣସ ବିରିୟାନୀ। କିନ୍ତୁ ପଣସକୁ ମୁଁ ଏମିତି ଚୋପା ଛଡ଼େଇ ଏବେ କାଟି ଦେଇଛି। ଏବେ ପଣସକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ, ଛୋଟ ଛୋଟ ଖଣ୍ଡ କଲେ ଭଲ ହେବନି। ତ ମୁଁ କିଛି ଆଳୁ ଦେଇ ପକେଇଛି। ଆପଣ ଆଳୁ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ପ୍ରେସର୍ କୁକର୍ରେ ପଣସ ଆଳୁକୁ ଦେଇ ଏଥିରେ କିଛି ପାଣି ଦେଇ, ଲୁଣ ଦେଇ 2ଟା ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଏବେ ଚାଉଳକୁ ମୁଁ ଧୋଇ 10 ମିନିଟ୍ ପାଇଁ ବତୁରେଇ ଦେଇଛି। ଏବେ କିଛି ପାଣି ଗରମ କରି ସେଥିରେ ଲୁଣ, ତେଜପତ୍ର, ଗୋଟା ଗରମ ମସଲା, ଚକ୍ରି ଫୁଲ, ଜିରା, ରିଫାଇନ୍ ତେଲ, ଲେମ୍ବୁ ଚିପୁଡ଼ି ଦେବା। ଭାତ ଯେମିତି ନ ଲାଗିବ କାହା ସହିତ, ଗୋଟି ଗୋଟି ରହିବ। ଜାଇତ୍ରୀ ଆମେ ପକେଇ ତାକୁ କିଛି ସମୟ ପାଇଁ ଫୁଟେଇବା। ଏବେ ଦେଖନ୍ତୁ, ମୋ ପାଣି ଫୁଟି ଆସିଲାଣି। ଏବେ ଏଥିରେ ବିରିୟାନୀ ଚାଉଳ ପକାଉଛି। ଭାତ ହେବା ବେଳୁ ଆମ ପଣସ ବି ସିଝିଗଲାଣି। ଦେଖନ୍ତୁ, ଗୋଟେ ଜାଗାରେ ତେଲ ଦେଇ ସେଥିରେ କଟିକି ରଖିଥିବା ପିଆଜ ପକାଇବା। ପିଆଜ ବି ଆମର ଭାଜି ହେଇଛି, ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇସାରିଲାଣି, ଆମେ ଏବେ ତାକୁ କାଢ଼ିଦେବା। ଏବେ ସିଝି ରହିଥିବା ଆଳୁ ଆଉ ପଣସରେ ମୁଁ ଦହି ଦେଲି। ଭାଜି ରଖିଥିବା ପିଆଜ, ଏବେ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ବିରିୟାନୀ ମସଲା ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ, ପୋଦିନା ପତ୍ର, ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇବା। ଅଦା ରସୁଣ ପେଷ୍ଟ ପକାଇବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଗୋଳେଇକି ରଖିଦେବା। ଏବେ ତା ଭିତରେ ଆମର ଭାତ ବି ହେଇଗଲାଣି। ଦେଖନ୍ତୁ, ଭାତକୁ ଆମେ 80% କୁକ୍ କରିବା, ଅଧିକ କଲେ ଭଲ ଲାଗିବନି। ଦେଖନ୍ତୁ, ଭାତ ବି ମୋର ହେଇସାରିଲେ। ଏବେ ଗୋଟେ ତେଲ ଗରମ କରି କିଛି ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲା, ଜିରା ପକାଇବା। ଏବେ ଆମ ଗୋଟା ଜିରା ବି ହେଇସାରିଲା, ଆମେ ସେଥିରେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ କିଛି କଟା ରଖିଥିବା 2ଟା ଟମାଟୋ, ମୁଁ କଟା ଟମାଟୋ ଦେଉଛି। ଟମାଟୋ ବି ସିଝିଗଲାଣି। ଏ ଭିତରେ ଗୋଳେଇ ରଖିଥିବା ପଣସକୁ ଦେବା। ପଣସକୁ ଆମେ ଭଲରେ କଷିବା, ଯେମିତି ମସଲାଟା ପଣସ ଭିତରେ ଯିବ। ତ ପଣସ ବି କଷି ହେଇଗଲାଣି, କାରଣ ପଣସ ଆମେ ସିଝେଇଥିଲେ, ବେଶୀ କଷିବାନି। ଏବେ ଗୋଟେ ତାୱାରେ ଗରମ କରି ଦମ୍ ଦେବା ପାଇଁ ମୁଁ ଡିସ୍ ନେଇଛି। ସେଥିରେ ଘିଅ କିଛି ଦେଇଛି ଆଉ ପଣସକୁ କଷିକି ତା ପଣସ ଏବେ ଦେବା। ମୁଁ ସେଥିରେ କିଛି ଛାଣିକି ରଖିଥିବା ଭାତକୁ, ତାର ଯେଉଁ ପେଜଟାକୁ ମୁଁ ଦେଉଛି, ତଳେ କାଳେ ଲାଗିଯିବ ବୋଲି। ଏବେ ଲେୟାର୍, 2ଟା ଲେୟାର୍ ଦେଉଛି ମୁଁ। ଭାତ କିଛି ପକାଉଛି। ଭାତରେ ଭଜା ପିଆଜ, ବିରିୟାନୀ ମସଲା, ଧନିଆ ପତ୍ର, ପୋଦିନା ପତ୍ର ହେଉଛି। ଏବେ ସେଥିରେ ଆଉ ଅଳ୍ପ ଅଛି ଭାତ ଏବେ ଦେବି। ଏବେ କିଛି ଝୋଳ କରିଦେବା। ଉପରେ ଘିଅ ଟିକେ ଦେବା, ବିରିୟାନୀ ମସଲା ଦେବା, ଭଜା ପିଆଜ ଦେବା, ଧନିଆ ପତ୍ର, ପୋଦିନା ପତ୍ର ଦେବା, ଫ୍ରୁଟ୍ କଲର୍ ଦେବି, ଗୋଲାପ ଜଳ ଦେଉଛି। ଏବେ ତାକୁ ଦମ୍ ଦେବା ପାଇଁ 20 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଭଲ ଭାବରେ ବି ହେଇଯାଇଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏବେ ଏନ୍ଜୟ କରନ୍ତୁ ପଣସ।